ସବୁ ଇଷ୍ଟ ଦେବୀ ଆନ୍ ମା ସମଲେକେ ଜୁହାର କର୍ମା ହରିବୋଲ ପକାମା ତାରୁ ଖାଇମା ଆର୍ ସବୁ ବର୍ଷ ଆମେ ଏନ୍ତା କରି ଭାଇଚାରା ରଖିଦମା ମାଇ ଛୁଆ ତାରପରେ ସମସ୍ତେ ଆସି ଗୁଡ଼ି ତଲା ନୂଆ ଖାଇମା ଭଗବାନକେ ଏତିକି ଆମେ ମାଗମା ମା ସମଲେ ଆମକୁ ସବୁ ଭୋଗ ରଖିଥା ଆର୍ ସମସ୍ତଙ୍କୁ ଏଟା ସବୁ ବର୍ଷେ ଯେନ୍ତା ଆମର ଛୁଆ ପିଲା ଏକତା ରହିବେ ସମସ୍ତେ ନୂଆ ଖାଇବେ ଆମକୁ ସବୁଦିନ ଔଷଧ ଆମେ ରଖିଥା ମା ବୋଲମା ଆର୍ ସମସ୍ତେ ଆଜ ବି ଅଛେ କାଲି ନାଇଁ ଥାଏ ବାକି ଜିତିଲେ ଆମର ପିଢ଼ିକେ ପିଢ଼ି ବାହାରବ ସମସ୍ତେ ଦେଖ ଇ କଥାକେ ସମସ୍ତେ ରଖିଥିବ ବୁଝିଲ କି ନି ଶୁଣିଲ ଆଜିର କଥା କେନ୍ତା ଲାଗୁଛେ ଏକା ସାଙ୍ଗେ ନୂଆ ସବୁ ବର୍ଷ ଖାଇମା ହଁ ସବୁ ବର୍ଷ ନୂଆ ଖାଇମା ସମସ୍ତେ ଔଷଧ ନମା ବୁଝିଲ କି ନି ପିଲା ଛୁଆ ଯାଉଛେ ସମସ୍ତେ ଏକ ହେଇକି ରହିବ ରାମ କି ମାତା କି ସୀତା ମୈୟା କି